21 दिन हो गलानी आम समस्ते जानिछु राज्य रे परिस्थिति कौन 35टा भारतीय जनता पार्टी रो जिल्ला रे महिला मोर्चा तरफ रु विक्षोभ पैंतीसटा भारतीय जनता पार्टी जिल्ला रे महिला मोर्चा तरफ रु विक्षोभ प्रदर्शन करा जाई छी। आपण माने समस्ते जानिछंती युव मोर्चा तरफ रु भी अधिकांश जिल्ला रे विक्षोभ प्रदर्शन करा जाई छी। आमे जिल्लापालंक कार्यालय आरक्षी अधीक्षकंक कार्यालय सबु जागरे निजर असंतोष प्रदर्शन करी छु। केवल आमे करिनु केवल भारतीय जनता पार्टी तरफ रु करा जाय नाही, कांग्रेस पार्टी तरफ रु भी करा जाय छी, अन्य राजनैतिक दल तरफ रु भी करा जाय छी। आमे समस्ते एक हे जाय छु गोटिए विषय को लेकि, और से विषय सहित आमे समस्ते अवगत ममितांकर निर्मम हत्या एटा होची विषय। 21 दिन हे गलानी बंधुगण, 4.5 कोटी ओडिशावासी, 50% लोकसंख्या महिला, 2.25 कोटी महिला आम राज्य रे, 8 मार्च 2001 मिशन शक्ति आरंभ करा जाई थिला, आर्थिक सशक्तिकरण पाई प्रत्येक महिलांकर संपूर्ण सशक्तिकरण पाई होलिस्टिक एम्पावरमेंट पाई। बंधुगण, जो पर्यंत आमे महिला मानंकु सुरक्षा दबा नाही, जो पर्यंत तांकर मर्यादा रक्षार गारंटी दबा नाही, आर्थिक सशक्तिकरण रो किछि अर्थ नुहे। मु जणे महिला, मो संगे मोर 3 जण महिला सहकर्मी बसिछंती, जदि आमको पछारिबे कोटा सबुठु दरकार सबुठु बेसी महत्वपूर्ण आमे कहिबो आमको सुरक्षा दरकार, आमरो मर्यादा रक्षा दरकार, तापरे अर्थ कथा उठुछि। आज दिन रे मु किछिटा तथ्य आपन समस्तक सामना रे रखिबाकु चाहिबी, जोटा मु आग्रु भी कहिछि, आज पुनरावृत्ति करिबी जेतु पृष्ठभूमि अलगा अछि। नेशनल क्राइम रिकॉर्ड ब्यूरो 2020 रो रिपोर्ट किछि दिन तले हस्तगत हेछि। से रिपोर्ट अनुसार आमे समस्ते जानिछु महिला माननको प्रति होथिबा अपराध होथिबा हिंसा रो दर दृष्टिरु ओडिशा राज्य सर्व भारतीय स्तर रे द्वितीय स्थान रे अछि। वी आर द सेकेंड वर्स्ट इन द कंट्री इन टर्म्स ऑफ नंबर ऑफ क्राइम्स, नंबर ऑफ केसेस ऑफ वायलेंस अगेंस्ट वुमेन। बंधुगण, 2018 रे नेशनल क्राइम रिकॉर्ड ब्यूरो रो रिपोर्ट बाहरी थिला, सेते बड़े जोठी आमे थिलु, जोठी आमो राज्य थिला, ताठो आहुरी खराब स्थिति को पड़े आसीछु। अपराध दर जेते थिला 2018 रे सेथरे 26% वृद्धि हेछि। 2020 रे एटा मु कहुनी किंबा मोर सहकर्मी गण कहु नाहंती किंबा अन्य कौनसी अन्य राजनैतिक दल विपक्ष रे जो माने अछंती से माने कहु नाहंती, एटा नेशनल क्राइम रिकॉर्ड ब्यूरो रो रिपोर्ट कहुछि। बंधुगण, ये 2020 रो रिपोर्ट आउ गोटे तथ्य दउछि, लक्षे लोकसंख्या रे वर्तमान 112.9 अपराध घटना होछि महिला मानको प्रति, जोटा कि आगरु जदि 2019 रो रिपोर्ट देखिबे एटा 103.5 थिला। त माने हला 2018 रु ए पर्यंत 26% वृद्धि होइछि, आउ गला वर्ष अपेक्षा भी आमे बहुत ऊपर को
ଯାଇଛୁ। 103.5 ବର୍ତ୍ତମାନ 112.9 ହୋଇଯାଇଛି। ଘୋର ଚିନ୍ତାର ବିଷୟ। ଆମେ ଚାରିଜଣ ମହିଳା ଆପଣ ସମସ୍ତଙ୍କ ସାମ୍ନାରେ ବସିଛୁ। ବନ୍ଧୁଗଣ, ଏଇ ଯେ କ୍ରାଇମ ରେଟ୍ ଅଛି, ଏଇଟା ଅପରାଧ ଦର ଅଛି, ଏଇଟା ଅନ୍ୟ ଯେଉଁ ସବୁ ପଡ଼ିଶାରେ ରାଜ୍ୟ ତାଠୁ ବେଶ ଅଧିକ। ମୁଁ ତାମିଲନାଡ଼ୁ କଥା କହୁନାହିଁ କିମ୍ବା ମୁଁ ଗୁଜରାଟ କଥା କହିବି ନାହିଁ, ମୁଁ ଛତିଶଗଡ଼ କଥା ନିଶ୍ଚିତ ଭାବରେ କହିବି, ମୁଁ ଝାଡ଼ଖଣ୍ଡ ତେଲଙ୍ଗାନା ଓ ବିହାର କଥା କହିବି। ଛତିଶଗଡ଼, ଝାଡ଼ଖଣ୍ଡ, ତେଲଙ୍ଗାନା, ବିହାର, ଏହି ସବୁ ରାଜ୍ୟର ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ କିମ୍ବା ହିଂସାର ଦର ଦେଖନ୍ତୁ, ଆଉ ଆମ ରାଜ୍ୟରେ ହେଉଥିବା ହିଂସାର ଦର ଦେଖନ୍ତୁ, ଆମେ ବେଶ ଅଧିକ। ମୁଁ ଆପଣଙ୍କୁ କହିଲି, ମୁଁ ପୁନରାବୃତ୍ତି କରିବି ଯେ NCRB 2020 ଅନୁସାରେ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ ଦର ଦୃଷ୍ଟିରୁ ସର୍ବଭାରତୀୟ ସ୍ତରରେ ଓଡ଼ିଶା ରାଜ୍ୟ ଦ୍ୱିତୀୟ ସ୍ଥାନରେ ଅଛି। ବନ୍ଧୁଗଣ, ପରୀ କେସ୍ ହେଲା, ସ୍ମିତା ରାନୀ କେସ୍ ହେଲା, ବବିନା କେସ୍ ହେଲା, ପିହୁ କେସ୍ ହେଲା, ମାଧୁରୀ ଲତା କେସ୍ ହେଲା, ଆଉ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ମମିତା କେସ୍, ଆମ ସମସ୍ତଙ୍କ ସାମ୍ନାରେ ଏ କେସ୍। କିନ୍ତୁ କଥା ଉଠୁଛି ଆଉ ଗୋଟେ, ଧରନ୍ତୁ ଅପରାଧ ହେଲା, ହିଂସା ହେଲା, ଯେଉଁଟା ହେବା କଥା ନୁହେଁ, ପ୍ରିଭେନ୍ସନ୍ ଇଜ୍ ଅଲୱେଜ୍ ବେଟର୍ ଦେନ୍ କ୍ୟୁର୍, ପ୍ୟୁନିଟିଭ୍ ଆକ୍ସନ୍ ପରେ ଆସୁଛି, ଆଗ ପ୍ରିଭେଣ୍ଟିଭ୍ ଆକ୍ସନ୍ ହେବା କଥା, ଅପରାଧ ହେବା କଥା ନୁହେଁ। କିନ୍ତୁ ଯଦି ହେଇଯାଉଛି, ଅଭିଯୁକ୍ତକୁ ଧରା ହେଉଛି କି? କୋର୍ଟ କେତେ ଦିନ ଭିତରେ ଅଭିଯୁକ୍ତକୁ ଭିତର କରୁଛି ଏଇଟା ଜାଣିବା ଦରକାର। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହିଁବି, ଯେଉଁ କନ୍ଭିକ୍ସନ୍ ରେଟ୍ ଆମେ କହୁଛୁ, ଏଇ ସବୁ କେସେସ୍ରେ ଯେଉଁ କନ୍ଭିକ୍ସନ୍ ରେଟ୍, ଦଣ୍ଡ ହାର, ସେଇଟା ସର୍ବଭାରତୀୟ ସ୍ତରରେ ଓଡ଼ିଶା ରାଜ୍ୟରେ ସବୁଠୁ କମ୍ ଅଛି, ସବୁଠୁ କମ୍ ଅଛି, 9.2%। ଏଇଟା ଟିକେ ମନେ ରଖିବେ। ଆପଣ ଚିନ୍ତା କରନ୍ତୁ, ଜଣେ ମହିଳା, ମୁଁ ବି ଜଣେ ମହିଳା, ଯଦି ମୋ ପ୍ରତି କୌଣସି ଅପରାଧ ଘଟଣା ହେଲା, ଆଉ ଯଦି ମୁଁ ଜାଣିବି ସେ ଅଭିଯୁକ୍ତ ବୁଲୁଛି ମୋ କ୍ଷେତ୍ରରେ, କେଉଁ ପ୍ରକାରର ଭୟର ବାତାବରଣରେ ମୁଁ ବଞ୍ଚିବି? ମୁଁ ଭାବୁଛି ଏଇଟା ସମସ୍ତେ, ଆମେ ସମସ୍ତେ ବୁଝିପାରିବା। ବନ୍ଧୁଗଣ, ପୃଷ୍ଠଭୂମି ଏଇଟା, କ'ଣ ଗ୍ୟାରେଣ୍ଟି ଅଛି ଯେ ଏଇ ମମିତା କେସ୍ ପରେ ଆଉ ଗୋଟେ କେସ୍ ହେବ ନାହିଁ, କିମ୍ବା ସବୁ ଜାଗାରେ ହେଉଥିବ ଲୋକଲୋଚନକୁ ଆସୁନାହିଁ? ମୁଁ ଯେତେବେଳେ ଆପଣଙ୍କ ସାଙ୍ଗରେ କଥା ହେଉଛି, 6,500 ପଞ୍ଚାୟତରେ କୌଣସି ଗାଁରେ ଏମିତିଆ କେସ୍ ହେଉଥିବ ବର୍ତ୍ତମାନ, ଯଦି ଓଡ଼ିଶା ରାଜ୍ୟ ମହିଳାମାନଙ୍କ ପାଇଁ ଅସୁରକ୍ଷିତ ଅଛି। ବନ୍ଧୁଗଣ, ମୁଁ ମହିଳା, ମୁଁ ଅସୁରକ୍ଷିତ, ଏଇ ସ୍ଲୋଗନ ସୁନ୍ଦରଗଡ଼ ଟୁ ମାଲକାନଗିରି, କଟକ ଟୁ କଳାହାଣ୍ଡି ଆମେ ଦେବାକୁ ଯାଉଛୁ। କିଏ ଦେବେ? 2.5 କୋଟି ମହିଳାମାନେ। ମୁଁ ମହିଳା, ମୁଁ ଅସୁରକ୍ଷିତ, ଏଇଟା ହେଉଛି ଆଗାମୀ ଦିନରେ ଆମମାନଙ୍କର ସ୍ଲୋଗନ, ଆମମାନଙ୍କର ନାରା। ଆମେ ଏଇ ରାଜ୍ୟରେ ସୁରକ୍ଷିତ ରହିବାକୁ ଚାହୁଁଛୁ। ଏଇ 4ଟା ଶବ୍ଦ ମନେ ରଖିବେ, ମୁଁ ମହିଳା, ମୁଁ ଅସୁରକ୍ଷିତ ଓଡ଼ିଶା ରାଜ୍ୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆସନ୍ତାକାଲି କେନ୍ଦ୍ରୀୟ ବିଜେପି କାର୍ଯ୍ୟାଳୟ ତରଫରୁ ଆଦରଣୀୟ ଅଧ୍ୟକ୍ଷ ବିଜେପି ଶ୍ରୀ ଜଗତ ପ୍ରକାଶ ନଡ୍ଡା ଜୀଙ୍କର ଆଦେଶ କ୍ରମେ 3 ଜଣ ଆମର ସହକର୍ମୀଗଣ, ମ୍ୟାଡ଼ାମ ସୁନିତା MP ଅଛନ୍ତି ମୋ ସାଙ୍ଗରେ, ମୋର ଅତି ପ୍ରିୟ ସହକର୍ମୀ ଲୋକସଭାରେ ସିରସା ହରିୟାଣା ତରଫରୁ, ଭନଥି ଶ୍ରୀନିବାସନ ମ୍ୟାଡ଼ାମ ଯେ ଅଧ୍ୟକ୍ଷ ମହିଳା ମୋର୍ଚ୍ଚା ଅଛନ୍ତି, ସେ MLA ଅଛନ୍ତି ତାମିଲନାଡ଼ୁରେ, ଆଉ ମ୍ୟାଡ଼ାମ ରୂପା ମିତ୍ରା MLA ଅଛନ୍ତି ପଶ୍ଚିମ ବଙ୍ଗାଲ ବିଧାନସଭାରେ। ଏ 3 ଜଣ କାଲି ଆସୁଛନ୍ତି, ଆଉ ତାଙ୍କର କାମ ସାରିକି ଆସିବେ। କ'ଣ କାମ ଅଛି ତାଙ୍କର? ଆଦେଶ, ତାଙ୍କୁ ଆଦେଶ ମିଳିଛି
ଯେ ସେ ଝିଅ ଘରକୁ ଯିବେ ଆଉ କେବଳ ସେମାନେ ଯାଉନାହାନ୍ତି ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି ଆମର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଜୀଙ୍କ ନେତୃତ୍ୱରେ ଗୋଟେ ଦଳ ଯାଇଥିଲା ଯେଉଁଥିରେ କି ମ୍ୟାଡ଼ାମ ସଙ୍ଗୀତା ସିଂ ଦେବଜୀ ବି ଥିଲେ ଆଉ ଶ୍ରୀ ପ୍ରକାଶ ମିଶ୍ରା ବି ଥିଲେ ସମସ୍ତେ ଯାଇକି ପରିବାର ସହିତ ବସିଛନ୍ତି କଥାବାର୍ତ୍ତା କରିକି ଆସିଛନ୍ତି ତାପରେ ସମୀର ବାବୁ ଆପଣ ସମସ୍ତଙ୍କ ସାମ୍ନାରେ କଥା ବି ରଖିଥିଲେ ପ୍ରେସ୍ ମିଟ୍ ବି କରିଥିଲେ ତାପରେ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ମୋର ଅତ୍ୟନ୍ତ ଆଦରଣୀୟ ସହକର୍ମୀ ସେ ବି ପ୍ରେସ୍ ମିଟ୍ କରିଥିଲେ ଶ୍ରୀ ପ୍ରକାଶ ମିଶ୍ରା ଜୀ ଏକ୍ସ ଡିଜିପି ତାଙ୍କୁ ବି ଆମେ ଶୁଣିଛୁ ବନ୍ଧୁଗଣ ମୋର ସହକର୍ମୀମାନେ ସବୁ କଥା କହିଛନ୍ତି ଏ କେସ୍ର ବିଭିନ୍ନ ପକ୍ଷ ଉପରେ ଦୃଷ୍ଟିପାତ କରିଛନ୍ତି ବହୁତ ସୁନ୍ଦର ଭାବରେ କଥା ସବୁ ରଖିଛନ୍ତି ଯେତେ କଥା କୁହାଯାଇଛି ଆପଣମାନେ ବି ବହୁତ ଭଲ କଭରେଜ୍ ଦେଇଛନ୍ତି ଧନ୍ୟବାଦ ଦେବି ଆଉ ମୁଁ ସମର୍ଥନ କରୁଛି ମୁଁ ଆଜି ଦୁଇଟା କଥା କହିବା ପାଇଁ ଆସିଛି ମୁଁ ପୁନରାବୃତ୍ତି କରିବି ନାହିଁ ଯେଉଁଟା ମୋର ଆଦରଣୀୟ ସହକର୍ମୀଗଣ କହିସାରିଛନ୍ତି ମୁଁ ତାର ପୁନରାବୃତ୍ତି କରିବି ନାହିଁ କିନ୍ତୁ ଦୁଇଟା କଥା ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି ବନ୍ଧୁଗଣ ଏ ଘଟଣାଟା କେଉଁଠି ଘଟିଲା ଏ ଘଟଣାଟା ଘଟିଛି କଳାହାଣ୍ଡିରେ କଳାହାଣ୍ଡିରେ ତିନି ଜଣ ହେଭି ୱେଟ୍ ଅଛନ୍ତି କିଏ କିଏ ଅଛନ୍ତି ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ମ୍ୟାଡ଼ାମ ଟୁକୁନି ସାହୁ ମହିଳା ଶିଶୁ ବିକାଶ ବିଭାଗର ମାନନୀୟ ମନ୍ତ୍ରୀ ମହୋଦୟ ମ୍ୟାଡ଼ାମ ସ୍ନେହାଙ୍ଗିନୀ ଛୁରିଆ ଅଧ୍ୟକ୍ଷ ମହିଳା ମୋର୍ଚ୍ଚା ବିଜୁ ଜନତା ଦଳ ଆଉ ଶ୍ରୀ ଦିବ୍ୟଶଙ୍କର ମିଶ୍ର ଗୃହ ରାଜ୍ୟମନ୍ତ୍ରୀ ଘରୋଇ ରାଜ୍ୟମନ୍ତ୍ରୀ ଏ ତିନି ଜଣ ହେଭି ୱେଟ୍ ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷ ଆଉ ଗୃହ ରାଜ୍ୟ ବିଭାଗର ମନ୍ତ୍ରୀ ଆଶ୍ଚର୍ଯ୍ୟର କଥା ତାଙ୍କର ଏରିଆରେ ଏଇ ଘଟଣାଟା ହେଇଛି ବନ୍ଧୁଗଣ ମୁଁ ଆପଣଙ୍କୁ କହିଲି ଏ ଘଟଣା ବିଭିନ୍ନ ଜାଗାରେ ଏଇ ମୁହୂର୍ତ୍ତରେ ଘଟୁଛି ଏମିତିଆ ଘଟଣା ଏଇଟା ବି ମନା କରି ହେଉନି ଆମର ଓଡ଼ିଶା ରାଜ୍ୟର ରେକର୍ଡ଼ ଦେଖିଲା ପରେ ମୁଁ ଦୁଇଟା କଥା କହିବି ବର୍ତ୍ତମାନ ବହୁତ ସଂକ୍ଷିପ୍ତ ଭାବରେ ଏଇଟା ମିଡ଼ିଆ ବ୍ରିଫିଂ ଅଛି ଆଜି ପ୍ରଥମ କଥା ଯଦି ମହିଳାମାନଙ୍କର ଏ ଅବସ୍ଥା ଅଛି ଯଦି ମହିଳାମାନେ ଅସୁରକ୍ଷିତ ଅଛନ୍ତି ମୁଁ ମହିଳା ମୁଁ ଅସୁରକ୍ଷିତ ଯଦି ଏଇ ନାରା ଦେବା ପାଇଁ 2.5 କୋଟି ମହିଳାମାନେ ସୁନ୍ଦରଗଡ଼ ଠୁ ମାଲକାନଗିରି ଆଉ କଟକ ଠୁ କାଲାହାଣ୍ଡି ପର୍ଯ୍ୟନ୍ତ ବାଧ୍ୟ ହେଉଛନ୍ତି ତାହେଲେ ଦାୟୀ କିଏ ପ୍ରଥମ କଥା ଏଇଟା ବୁଝିବା ଦରକାର ଦାୟୀ କିଏ ଗୃହ ରାଜ୍ୟମନ୍ତ୍ରୀ କି ମ୍ୟାଡ଼ାମ ଛୁରିଆ କି କିଏ ଦାୟୀ ମ୍ୟାଡ଼ାମ ଟୁକୁନା ସାହୁ ଦାୟୀ କି ନାହିଁ ବନ୍ଧୁଗଣ ମୁଖ୍ୟମନ୍ତ୍ରୀ ଦାୟୀ ବାଧ୍ୟ ହେଉଛି କହିବା ପାଇଁ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କର ସ୍ଥିତି ପାଇଁ ଦାୟୀ କେବଳ ସେ ମୁଖ୍ୟମନ୍ତ୍ରୀ ନୁହନ୍ତି ଆମମାନେ ସମସ୍ତେ ଜାଣିଛୁ ସେ ଗୃହ ବିଭାଗର କ୍ୟାବିନେଟ୍ ମିନିଷ୍ଟର ବି ଅଛନ୍ତି ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ଅଛି ତାହେଲେ ଦାୟିତ୍ୱ ତାଙ୍କର ଜଣଙ୍କର ସେ ପରିବାରର ମୁଖିଆ ଆଉ ଯଦି ପରିବାରରେ କିଛି ଖରାପ କଥା ହେଉଛି କିମ୍ବା ପରିବାର ଠିକ୍ ଭାବରେ ଚାଲିପାରୁନାହିଁ ଯଦି ପରିବାରରେ ଅସନ୍ତୋଷ ଅଛି ଯଦି ପରିବାର ଜଳୁଛି ଆଜି 30ଟା ଜିଲ୍ଲା ଜଳୁଛି ଯଦି ପରିବାରରେ ମହିଳାମାନେ କାନ୍ଦୁଛନ୍ତି ମୁଁ ମହିଳା ମୁଁ ଅସୁରକ୍ଷିତର ନାରା ଦେଉଛନ୍ତି ତାହେଲେ ଜଣେ ଲୋକ ଦାୟୀ ମୁଖ୍ୟମନ୍ତ୍ରୀ ଦାୟୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କର କ୍ୟାବିନେଟ୍ର ମିନିଷ୍ଟର ଅଫ୍ ଷ୍ଟେଟ୍
भूल करि पारंती भूल करिसंती एटा कोहा जाउची समस्त विभिन्न प्रकार तथ्य प्रमाण देले किंतु कथा होची जदि परिवार रे विशृंखला हे जाउची दायखिए मुखिया दाय आजी भारतीय जनता पार्टी तरफ रु आमे समस्त मिसी की मुख्यमंत्री महोदय को ओडिशा राज्य रे रहुथिबा महिला मानकर असुरक्षा रो स्थिति पई दायी करूछु। बंधुगण मु गोटे कथा कहवाक चाहू या संबंधित कथा से कहीं नीरव अच्छा किए शासन राज्य सरकार नुहे मुख्यमंत्री कहीं नीरव अच्छा और बंधुगण केबे भी प्रशासन को दायी करा जीवो नहीं शासन को दायी आम करू राज्य सरकार को दायी करूचु आम वर्तमान बाध्य होइछु जानिबा पाई कहिबा पाई हृदयंगम करिबा पाई और हृदय कथा को अभिव्यक्त करिबा पाई जे आज समय रे आज परिस्थिति रे मुख्यमंत्री और केवल मुख्यमंत्री महिला मानकर स्थिति पाई दायी निरवतार दीटा कारण थाई पारे बंधुगण। प्रथम कारण से जानी ना हंती तिरिष्टा जिल्ला रे कौन चली छी से जानी ना हंती ममिता किए से जानी ना हंती कलाहंडी रे 21 दिन तले को घटना हे गे छी। बंधुगण 4.5 कोटि ओडिशा वासी आमे जनसाधारण आमे चाहू छु आमो मुख्यमंत्री सामनारु नेतृत्व दियंतु राज्य को सबु प्रकार रो परिस्थिति को सामनारु नेतृत्व दियंतु द चीफ मिनिस्टर शुड लीड द स्टेट फ्रॉम द फ्रंट इट शुड नॉट बी अ प्रॉक्सी गवर्नमेंट ही शुड लीड द स्टेट फ्रॉम द फ्रंट। दीटा कारण नीरव अछंती जेहेतु जानी ना हंती जे घटनाटा हेछ और जदि जानी छंती आमे हृदयंगम करूछु आमे कथा होथिलु बहुत लोकों को संगरे आलोचना हेछि आबि मे खुर्दा रहतेली सेठी भी आलोचना हेछि सेठी पाखा पाखी 600 महिला थिले समस्त कहू छंती एमती कोहंतु नाही जे से जानी ना हंती और जदि से जानी छंती ताहले नीरव अछंती जेहेतु तांको पाखरे उत्तर नाही नंबर 1 और नंबर 2 राज्य को सामना रो नेतृत्व देवा पाई साहस नहीं। आमे आह्वान दोचु माननीय मुख्यमंत्री को जे सामना को आसंतु घरु बाहरंतु आमे जेंती बुली बुली आमरो चप्पल छिड़ी गलानी सत्य कथा सामना को आसंतु घरु बाहरंतु समस्तंकु फेस करंतु आ गोटिए वक्तव्य जारी करंतु गोटिए वाक्य कुंतु ताटु अधिका में चाहनु राज्य रो मुख्यमंत्री पाखरु आमरो गोटी आशा तांकु गोटी अनुरोध बहुत विनम्रता सहित बहुत आदर सहित भारतीय जनता पार्टी रो ओडिशा प्रदेश रे विभिन्न अंचल रे काम करूथिबा मोर समस्त सहकर्मी मानंक तरफ रु मु गोटी अनुरोध करबा को चाहू छी घर रु बाहरंतु आपनो समस्तन को मीडिया बंधु मानंक डाकंतु आ साहस सहित कुहंतु जे मु कैबिनेट मिनिस्टर गृह विभाग रो मु राज्य रो मुख्यमंत्री मु वर्तमान कहबा को चाहे जे श्री दिवाजी निर्दोष महिला मानंकर स्थिति पाई मु दाई वर्तमान जे अवस्था छि और वर्तमान मु सेंट्रल ब्यूरो ऑफ इन्वेस्टिगेशन को तदंत पाई मो राज्य को आमंत्रित करू छि। आम को एमती मुख्यमंत्री दरकार जे सामना को आसी की पदा को आसी की मीडिया बंधु मानन को डाकी की कहिबे साहस सहित कहिबे आई वेलकम investigation by CBI into the matter a jouta hobo jouta baharibo
ସେଇଟା ଆମେ ସ୍ୱୀକାର କରିବୁ। ବନ୍ଧୁଗଣ, ଯଦି ଭୁଲ ନାହିଁ ତାହେଲେ ଡର କାହିଁ? ଭୁଲ କେ ଯେତେବେଳେ ଡର ହୁଏ ୟା ଅର୍ଥ ହେଲା ଭୁଲ ଅଛି। ଆମକୁ ଯେତେବେଳେ ଲୁଚେଇବାକୁ ପଡ଼ୁଛି, ଯେତେବେଳେ ଆମେ ପାରଦର୍ଶୀ ହୋଇପାରିନୁ, ତା ମାନେ ହେଲା କେଉଁଠି ନା କେଉଁଠି ଭୁଲ ରହିଛି। ଯଦି ମୁଁ ସାମ୍ନା କରିବା ପାଇଁ ଚାହିଁବି ନାହିଁ ମିଡ଼ିଆ ବନ୍ଧୁମାନେ କିମ୍ବା ରାଜ୍ୟବାସୀମାନଙ୍କୁ, ତା ମାନେ ହେଲା ମୁଁ କିଛିଟା ଲୁଚେଇବାକୁ ଚାହୁଁଛି। ବନ୍ଧୁଗଣ, ଆମେ ଚାହୁଁଛୁ ଏମିତିଆ ମୁଖ୍ୟମନ୍ତ୍ରୀ ଯେ ସମସ୍ତଙ୍କ ସାମ୍ନାରେ ଠିଆ ହୋଇକି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନ୍ଭେଷ୍ଟିଗେସନ୍ ସିବିଆଇକୁ, ଆମ ରାଜ୍ୟକୁ ଏ କେସ୍ର ତଦନ୍ତ କରିବା ପାଇଁ ଆମନ୍ତ୍ରିତ କରିବେ। ଆଉ ସାମ୍ନାରୁ ରାଜ୍ୟକୁ ନେତୃତ୍ୱ ଦେବେ, ହି ସୁଡ୍ ଲିଡ୍ ଦ ଷ୍ଟେଟ୍ ଫ୍ରମ୍ ଦ ଫ୍ରଣ୍ଟ। ଆମେ ପ୍ରକ୍ସି ସରକାର ଚାହୁଁନାହୁଁ। ମୁଁ ନିଜ କଥା କହୁନାହିଁ, 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ଏ କଥା କହୁଛି। ଆମେ ପ୍ରକ୍ସି ସରକାର ଚାହୁଁନାହୁଁ। ଆମେ ଚାହୁଁଛୁ ଜଣେ ମୁଖ୍ୟମନ୍ତ୍ରୀ ଯେ ସାହସ ସହିତ ଏଇ ଗୋଟିଏ ବାକ୍ୟ ସିବିଆଇକୁ ଆମନ୍ତ୍ରିତ କରିବା କଥା ସମସ୍ତଙ୍କ ସାମ୍ନାରେ ରଖନ୍ତୁ। ମୁଁ କହିଦେଉଛି, ଯଦି ଏଇ ଗୋଟିଏ ବାକ୍ୟ ତାଙ୍କ ମୁହଁରୁ ଆମେ ଶୁଣିନେବା, 30ଟା ଜିଲ୍ଲାରେ ଶାନ୍ତି ଆସିଯିବ। ବନ୍ଧୁଗଣ, ମାନନୀୟ ମୁଖ୍ୟମନ୍ତ୍ରୀ ଶାନ୍ତି ଚାହୁଁନାହାନ୍ତି କି? ଏ ଯେ ଆକ୍ରୋଶ ଅଛି, ୟାକୁ କମ୍ କରିବା ପାଇଁ ଚାହୁଁନାହାନ୍ତି କି? ମହିଳାମାନଙ୍କର ସ୍ଥିତି ସୁଧାରିବା ପାଇଁ ଚାହୁଁନାହାନ୍ତି କି? ସମସ୍ତଙ୍କର ମନରେ ଯେ ଦରଜ ଅଛି, ଔଷଧ ଦେବାକୁ ଚାହୁଁନାହାନ୍ତି କି? ଏଇଟା ତାଙ୍କର ଦାୟିତ୍ୱ, ଆଉ କେବଳ ତାଙ୍କର ଦାୟିତ୍ୱ, ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଦାୟିତ୍ୱ ନାହିଁ। ସେ ଜଣେ ମିନିଷ୍ଟର ଅଫ୍ ଷ୍ଟେଟ୍, ପରିବାରର ଜଣେ ସଦସ୍ୟ, ଭୁଲ କରିଛନ୍ତି ଭୁଲ କରିନାହାନ୍ତି, ସିବିଆଇ ଡିସାଇଡ୍ କରିବ, ସିବିଆଇ ଡିସାଇଡ୍ କରିବ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନ୍ଭେଷ୍ଟିଗେସନ୍ ଡିସାଇଡ୍ କରିବ। ସେତିକି କଥା ଗୋଟିଏ ବାକ୍ୟରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯଦି ଗୋଟିଏ ବାକ୍ୟ ଆସିଲା, ଶାନ୍ତି ଆସିଯିବ। ଏଇଟା ଛୋଟ ସମାଧାନ ବନ୍ଧୁଗଣ, ଜୀବନଟା ସରଳ ରଖିବା, ସହଜ ରଖିବା। ଛୋଟ ସମାଧାନ ଅଛି, ସରଳ ସମାଧାନ ଅଛି। ମୁଖ୍ୟମନ୍ତ୍ରୀ ମହୋଦୟ ବାହାରକୁ ଆସନ୍ତୁ। 4.5 କୋଟି ଓଡ଼ିଶାବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ କହିଦିଅନ୍ତୁ ଯେ ଆମେ ସିବିଆଇକୁ ଡାକୁଛୁ, ସିବିଆଇ ତଦନ୍ତ କରନ୍ତୁ, ଯେଉଁଟା ଠିକ୍ ସେଇଟା ଠିକ୍, ଯେଉଁଟା ଭୁଲ ସେଇଟା ଭୁଲ। ଏଇଟା ଏଇ ନୈତିକ ସାହସ ଆମେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଦେଖିବାକୁ ଚାହୁଁଛୁ।